ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ହେବଳ ବାଗ ୟୁଟ୍ୟୁବ୍ ଚ୍ୟାନେଲରେ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ହୃଦୟ ସହିତ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ସ୍ତୁତି ହଉ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ତାଙ୍କର ଜୀବନ୍ତ ବାକ୍ୟ ଶୁଣିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରିୟମାନେ, ପ୍ରଭୁ ଆମକୁ ପ୍ରେମ କରୁଛନ୍ତି, ସେଥିପାଇଁ ପ୍ରତ୍ୟେକଟି ସମୟରେ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ସେ ଆମକୁ ସୁଯୋଗ ଦେଉଛନ୍ତି ଆଉ ତାଙ୍କର ଜୀବନ୍ତ ବାକ୍ୟ ଶୁଣିବା ପାଇଁ ସେ ଆମକୁ ସାହାଯ୍ୟ କରୁଛନ୍ତି। ପ୍ରିୟମାନେ, ଆସନ୍ତୁ ଆଜି ମଧ୍ୟ ଆମେ ପ୍ରଭୁଙ୍କର ସେଇ ଶକ୍ତିଶାଳୀ ବାକ୍ୟ ଶୁଣିବା, ସେଇ ଜୀବନ୍ତ ବାକ୍ୟ ଶୁଣିବା ଆଉ ବାକ୍ୟ ସହିତ ଆମେମାନେ ସଚେତନ ହେବା ଆଉ ବାକ୍ୟର ସତ୍ୟତା ଅନୁସାରେ ପ୍ରଭୁଙ୍କର ସହିତ ଚାଲିବା ପାଇଁ ଆମେ ପ୍ରସ୍ତୁତ ହେବା। ପ୍ରିୟମାନେ, ଆମେ ଯେତେ ବଡ଼ ପାପରେ ପଡ଼ିଥିଲେ ମଧ୍ୟ ଆମେ ଯଦି ପାପରୁ ମୁକ୍ତ ହେବା ପାଇଁ ଆମେ ଇଚ୍ଛା କରିବୁ ଆଉ ପ୍ରଭୁଙ୍କର ସହିତ ଚାଲିବା ପାଇଁ ଯେତେବେଳେ ଆମେ ଇଚ୍ଛା କରିବୁ, ସେଇ ସମୟରେ ଆମର ପ୍ରଭୁ କ'ଣ କରନ୍ତି? ଆମର ନିକଟବର୍ତ୍ତୀ ହେଇ ଆମକୁ ପାପଠାରୁ ମୁକ୍ତ କରି, ଆମକୁ ପରିତ୍ରାଣ ଦେଇ ଆମକୁ କ'ଣ କରନ୍ତି? ତାଙ୍କ ସହିତ ଚାଲିବା ପାଇଁ ସେ ଆମକୁ ସାହାଯ୍ୟ କରନ୍ତି। ପ୍ରିୟମାନେ, ଆସନ୍ତୁ ସେଇ ପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣିବାକୁ ଯିବା। ଆଜିର ପ୍ରସଙ୍ଗ ରହିବ, ପାପୀମାନଙ୍କୁ ପରିତ୍ରାଣ ଯୀଶୁ ଦିଅନ୍ତି। ଜଗତର କୌଣସି ବ୍ୟକ୍ତି ମଧ୍ୟ କୌଣସି ଲୋକମାନଙ୍କୁ ପରିତ୍ରାଣ ଦିଅନ୍ତି ନାହିଁ, ମାତ୍ର ପରିତ୍ରାଣ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିଅନ୍ତି। ପ୍ରିୟମାନେ, ଏଇ ସତ୍ୟତା ଆମେ ଜାଣିବା ନିହାତି ଆବଶ୍ୟକ ରହିଛି। ଆଉ ଏଇ ସତ୍ୟତା ଆମେ ଯେତେବେଳେ ଜାଣିବା, ଆମେ ଭ୍ରାନ୍ତ ହେବା ନାହିଁ। ପ୍ରିୟମାନେ, କୌଣସି ବ୍ୟକ୍ତି ମଧ୍ୟ, ନା ନେତା, ନା ମନ୍ତ୍ରୀ, ନା ସମ୍ଭ୍ରାନ୍ତ ବ୍ୟକ୍ତି, ନା ବଡ଼ ବ୍ୟକ୍ତିମାନେ, କୌଣସି ବ୍ୟକ୍ତି ମଧ୍ୟ କୌଣସି ଲୋକମାନଙ୍କୁ ପରିତ୍ରାଣ ଦିଅନ୍ତି ନାହିଁ। ପରିତ୍ରାଣ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିଅନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିବା ନିହାତି ଆବଶ୍ୟକ ରହିଛି ଆଉ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ନିହାତି ଆବଶ୍ୟକ ରହିଛି। ଯେଉଁଦିନ ଆମେ ତାଙ୍କର ସତ୍ୟ ବାକ୍ୟକୁ ଆମେ ଶୁଣିବୁ ଆଉ ବାକ୍ୟକୁ ବିଶ୍ୱାସ କରିବୁ, ସେ ବାକ୍ୟର ଶକ୍ତି ଅନୁସାରେ ଆମେ କ'ଣ ହେବୁ? ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବୁ। ଆଉ ଯେଉଁଦିନ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବୁ, ସେଇଦିନ ହିଁ ପ୍ରଭୁ ଆମକୁ କ'ଣ କରନ୍ତି? ଏଇ ଜଗତର ସବୁ ପାପଠାରୁ ମୁକ୍ତ କରି, ଆମକୁ ପରିତ୍ରାଣ ଦେଇ ଏକ ଆତ୍ମିକ ବ୍ୟକ୍ତି କରିବା ପାଇଁ ସେ ପସନ୍ଦ କରନ୍ତି ଆଉ ସେ ଆମକୁ ସାହାଯ୍ୟ କରନ୍ତି ଆଉ ତାଙ୍କ ସହିତ ଚାଲିବା ପାଇଁ ଆମକୁ ସେ ସାହାଯ୍ୟ କରନ୍ତି। ପ୍ରିୟମାନେ, ପରିତ୍ରାଣ ନ ପାଇଲେ ଆମେ ଯୀଶୁଙ୍କ ସହିତ ଚାଲି ହେବ ନାହିଁ। ଯୀଶୁଙ୍କୁ ବିଶ୍ୱାସ ନ କଲେ ଆମେ ଯୀଶୁଙ୍କ ସହିତ ଆମେ ଚାଲି ହେବ ନାହିଁ। ଯଦି ଯୀଶୁଙ୍କ ସହିତ ଚାଲିବାର ଅଛି, ଯୀଶୁ ଆଉ ଯଦି ଯୀଶୁଙ୍କର ପରିବାରରେ ରହିବାର ଅଛି ଆଉ ଯୀଶୁଙ୍କର ଉତ୍ତମ ବ୍ୟକ୍ତି ହେବାର ଅଛି ବା ଜଣେ ଆତ୍ମିକ ବ୍ୟକ୍ତି ହେବାର ଅଛି ବୋଲି କହିଲେ, ଆମକୁ ପରିତ୍ରାଣ ପାଇବା ନିହାତି ଆବଶ୍ୟକ ରହିଛି ଆଉ ଯୀଶୁଙ୍କୁ ମଧ୍ୟ ବିଶ୍ୱାସ କରିବା ନିହାତି ଆବଶ୍ୟକ ରହିଛି। ଆଉ ଯେଉଁଦିନ ଆମେ ଯୀଶୁଙ୍କୁ ବିଶ୍ୱାସ କରିବୁ, ସେଇଦିନ ଆମେ କ'ଣ ହେବୁ? ଆମେ ଯେତେ ବଡ଼ ପାପରେ ପଡ଼ିଥିଲେ ମଧ୍ୟ କି ଯେତେ ବଡ଼ ଅନ୍ୟାୟ କରିଥିଲେ ମଧ୍ୟ କି ସମସ୍ୟାରେ ପଡ଼ିଥିଲେ ମଧ୍ୟ ଆମେ କ'ଣ ହେଇଯିବୁ? ଆମେ ସେଇ ଦିନଠୁ ଆମେ କ'ଣ ହେଇଯିବୁ? ଆମେ ମୁକ୍ତ ହେଇଯିବୁ। ଆମର ପରମେଶ୍ୱର ସେ ସବୁ ବିଷୟରେ ଆମକୁ ମୁକ୍ତ କରି କ'ଣ କରନ୍ତି? ସେ ପରିତ୍ରାଣ ଦେଇ ତାଙ୍କ ସହିତ ଚାଲିବା ପାଇଁ ସେ ସାହାଯ୍ୟ କରନ୍ତି। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ଆମମାନେ ବାକ୍ୟ ଦେଖିବା ଆଉ ବାକ୍ୟ ସହିତ ଆମମାନେ ଉତ୍ସାହିତ ହେବା। ଯାହା ଲେଖା ଅଛି ପ୍ରେରିତ ପୁସ୍ତକ 4 ଅଧ୍ୟାୟ ତାର 12 ପଦରେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ପ୍ରିୟମାନେ, ଏଇ ଜଗତରେ ଯୀଶୁଙ୍କୁ ଛାଡ଼ିଦେଲେ ଆଉ ପରିତ୍ରାଣ କେହି ମଧ୍ୟ ଆମମାନଙ୍କୁ ଦେଇପାରିବେ ନାହିଁ। କେବଳ ପରିତ୍ରାଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଦିଅନ୍ତି। ଆଉ ଯେତେବେଳେ ଆମେ ତାଙ୍କୁ ବିଶ୍ୱାସ କରୁ ଆଉ ତାଙ୍କ ନିକଟବର୍ତ୍ତୀ ହେଉ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରନ୍ତି? ଆପଣଙ୍କୁ ଆଉ ମୋତେ ସେ ପରିତ୍ରାଣ ଦିଅନ୍ତି। ପ୍ରିୟମାନେ, ଏଇ ଜଗତରେ ମୁଁ ଅନେକ ପ୍ରକାର ପାପରେ ମୁଁ ପଡ଼ିଥିଲି। ବିଭିନ୍ନ ପ୍ରକାର ଖରାପ କାମ ଯାକ ମୁଁ କରୁଥିଲି। ସବୁ ସମୟରେ ରାତି ଦିନ ମଦ ଦୋକାନରେ ବସି ମୋର ଜୀବନକୁ ମୁଁ ବିତାଉଥିଲି। ପୁଡ଼ିଆ ଖଇନିରେ ମୋର ଜୀବନକୁ ମୁଁ ବିତାଉଥିଲି। ଆଉ ମୁଁ ଭାବୁଥିଲି ନିଜକୁ, ଆଉ ଏସବୁ ଖରାପ କାମରୁ ମୁଁ ଆଉ ମୁକ୍ତ ହେଇପାରିବି ନାହିଁ। ଏଇ ଏଇ ପାପ ଦ୍ୱାରା ବା ଏଇ ଖରାପ କାମ ଦ୍ୱାରା କ'ଣ କରିବି, ମୁଁ ଦିନେ ମରିଯିବି ବୋଲି ମୁଁ ଡିସାଇଡ୍ କରିଥିଲି। ପ୍ରିୟମାନେ, ମାତ୍ର ପ୍ରଭୁଙ୍କର ଇଚ୍ଛା କ'ଣ ଥିଲା? ମୋତେ ପରିତ୍ରାଣ ଦେବା। ପ୍ରିୟମାନେ, ଯେତେବେଳେ ମୁଁ ପ୍ରଭୁଙ୍କୁ ବିଶ୍ୱାସ କଲି ଆଉ ତାଙ୍କର ନିକଟବର୍ତ୍ତୀ ହେଲି, ସେତେବେଳେ ପ୍ରଭୁ କ'ଣ କଲେ? ମୋତେ ସେ ମଦ ଦୋକାନରୁ ମୁକ୍ତ କରିଦେଲେ। ମୋତେ ପୁଡ଼ିଆ ଖଇନି ଠାରୁ ମୁକ୍ତ କରିଦେଇ ମୋତେ କ'ଣ କଲେ? ସେ ପରିତ୍ରାଣ ଦେଲେ। ଆଉ ପରିତ୍ରାଣ ଦେଲା ପରେ, ସେ ପରିତ୍ରାଣ ଦେଇକିନା ମୋତେ ସେ ଛାଡ଼ି ଦେଇନାହାନ୍ତି। ତାଙ୍କ ସହିତ ଚାଲିବା ପାଇଁ ମୋତେ କ'ଣ ଦେଲେ? ପବିତ୍ର ଆତ୍ମା ମଧ୍ୟ ଦେଲେ। ପ୍ରିୟମାନେ, ପବିତ୍ର ଆତ୍ମା ବିନା, ପବିତ୍ର ଆତ୍ମାରେ ଆମେ ପ୍ରଭୁଙ୍କ ସହିତ ଚାଲିପାରିବା ନାହିଁ। ବିନା ପବିତ୍ର ଆତ୍ମାରେ ଆମେ ସତ କଥା କହିପାରିବା ନାହିଁ। ବିନା ପବିତ୍ର ଆତ୍ମାରେ ଆମେ ଅନୁତାପ କରିପାରିବା ନାହିଁ। ବିନା ପବିତ୍ର ଆତ୍ମାରେ ଆମେ କୌଣସି ମଧ୍ୟ ଆତ୍ମିକ କାର୍ଯ୍ୟ ଆମେ କରିପାରିବା ନାହିଁ। ଯଦି ଆତ୍ମିକ କାର୍ଯ୍ୟ କରିବା ପାଇଁ ଆମେ ଚାହୁଁଛୁ, ଆମକୁ ପବିତ୍ର ଆତ୍ମାଙ୍କର ଆବଶ୍ୟକ ରହିଛି। ଆଉ ଏ ସମସ୍ତ ବିଷୟ କେତେବେଳେ ଆମେ ପ୍ରାପ୍ତ ହେବୁ? ଯେତେବେଳେ ପ୍ରଭୁ ଆମକୁ ପରିତ୍ରାଣ ଦେବେ। ଯେବେ ପ୍ରଭୁ ଯେତେବେଳେ ଆମକୁ ସବୁ ପ୍ରକାର ପାପରୁ ମୁକ୍ତ କରିବେ ଆଉ ଆମକୁ ପରିତ୍ରାଣ ଦେଲା ପରେ ଆମେ କ'ଣ କରିବୁ? ଆମେ ପ୍ରଭୁଙ୍କର ସହିତ ଚାଲିବା ପାଇଁ ଆମେ ପ୍ରସ୍ତୁତ ହେବୁ। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ସେଇଟା ଲେଖାଯାଇଛି ଯେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, କାହା ଦ୍ୱାରା ଆମେ ପରିତ୍ରାଣ ପାଇବୁ? ଆମେ ଯୀଶୁଙ୍କୁ ଦ୍ୱାରା, ଯୀଶୁଙ୍କ ଦ୍ୱାରା ହିଁ ଆମେ ପରିତ୍ରାଣ ପାଇବୁ। ଯୀଶୁ ହିଁ ଆମକୁ ପରିତ୍ରାଣ ଦେବେ, ଯୀଶୁ ହିଁ ଆମକୁ ମୁକ୍ତ କରିବେ, ଯୀଶୁ ହିଁ ଆମକୁ ସାହାଯ୍ୟ କରିବେ। ପ୍ରିୟମାନେ, ଯୀଶୁଙ୍କୁ ଛାଡ଼ିଦେଲେ ଏଇ ଜଗତରେ କେହି ମଧ୍ୟ ଆମକୁ ପରିତ୍ରାଣ ଦେଇପାରିବେ ନାହିଁ କି କେହି ମଧ୍ୟ ଆମକୁ ସାହାଯ୍ୟ କରିପାରିବେ ନାହିଁ। ପ୍ରିୟମାନେ, ଲୋକମାନେ ଆମକୁ ମଦ କିଣି ଦେଇପାରିବେ, ଲୋକମାନେ ଆମକୁ ଟଙ୍କା ଦେଇପାରିବେ, ଲୋକମାନେ ଆମକୁ ବସ୍ତ୍ର ଦେଇପାରିବେ, କିନ୍ତୁ ପରିତ୍ରାଣ ଦେଇପାରିବେ ନାହିଁ। ପରିତ୍ରାଣ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେବେ। ଏଇ ସତ୍ୟତାକୁ ଆମେ ଜାଣିବା ନିହାତି ଆବଶ୍ୟକ ରହିଛି। ଆଜି ଏଇ ସତ୍ୟତା ଆମର ଜଗତର ଲୋକମାନେ ନ ଜାଣି ଆଜି ମଧ୍ୟ ଅନେକ ଲୋକ ପାପରେ ବୁଡ଼ିକିନା ଅଛନ୍ତି ଆଉ ସେମାନଙ୍କର ଜୀବନକୁ ସେମାନେ ନଷ୍ଟ କରୁଛନ୍ତି। ମାତ୍ର ଯେଉଁଦିନ ଯୀଶୁ ହିଁ ସତ୍ୟ ଆଉ ସେ ପରିତ୍ରାଣ ଦେବେ, ଏଇ ସତ୍ୟତା ଯେତେବେଳେ ସେମାନେ ଜାଣିବେ, ସେମାନଙ୍କର ପାହାଡ଼ ଭଳିଆ ଧନ ସମ୍ପତ୍ତି ଥିଲେ ମଧ୍ୟ ସେମାନେ କ'ଣ କରନ୍ତି? ସେ ସବୁକୁ ଛାଡ଼ିକିନା ଯୀଶୁଙ୍କ ନିକଟକୁ ଆସନ୍ତି। କ'ଣ ପାଇଁ ଆସିବେ ସେମାନେ? ପରିତ୍ରାଣ ପାଇବା ପାଇଁ। କ'ଣ ପାଇଁ ଆସିବେ ସେମାନେ? ଉତ୍ତମ ବ୍ୟକ୍ତି ହେବା ପାଇଁ। କ'ଣ ପାଇଁ ଆସିବେ ସେମାନେ ଯୀଶୁଙ୍କ ନିକଟକୁ? ଆତ୍ମିକ ହେବା ପାଇଁ ଆଉ ପ୍ରଭୁଙ୍କ ସହିତ ଚାଲିବା ପାଇଁ। ପ୍ରିୟମାନେ, ଗୋଟେ ମନୁଷ୍ୟକୁ ପରିତ୍ରାଣ ନିହାତି ଆବଶ୍ୟକ ରହିଛି। ପ୍ରିୟମାନେ, ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ଗୌରବ ହେଉ। ସେ ହିଁ ଆମକୁ ପରିତ୍ରାଣ ଦେବେ ଆଉ ସେଇ ବାକ୍ୟ ଆମେ ଦେଖୁଛୁ। କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଏ ଜଗତରେ କୌଣସି ବ୍ୟକ୍ତିଙ୍କୁ ମଧ୍ୟ ନାମ ଦିଆଯାଏ ନାହିଁ ଯେ ଅମକ ବ୍ୟକ୍ତି ଅମକ ଲୋକକୁ ପରିତ୍ରାଣ ଦେଲେ ବୋଲି କି ଦେବେ ବୋଲି କରି ନାହିଁ। ଜଗତର କୌଣସି ବ୍ୟକ୍ତି ମଧ୍ୟ କୌଣସି ମନୁଷ୍ୟକୁ ପରିତ୍ରାଣ ଦେଇପାରନ୍ତି ନାହିଁ। ପରିତ୍ରାଣ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିଅନ୍ତି ଆଉ ପ୍ରଭୁଙ୍କ ଠାରେ ହିଁ ପରିତ୍ରାଣ ଅଛି, ତାଙ୍କଠାରେ ଉଦ୍ଧାର ଅଛି, ତାଙ୍କଠାରେ ସବୁ ବିଷୟ ରହିଛି। କେବଳ ଏ ସମସ୍ତ ବିଷୟ ପ୍ରାପ୍ତ ହେବା ପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କରି ଆମେ ତାଙ୍କ ନିକଟକୁ ଆସିବା ନିହାତି ଆବଶ୍ୟକ ରହିଛି ଆଉ ତାଙ୍କ ବାକ୍ୟକୁ ଆମେ ବିଶ୍ୱାସ କରିବା ନିହାତି ଆବଶ୍ୟକ ରହିଛି। ପ୍ରିୟମାନେ, ଆମେ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛୁ, ଆମେ ଚର୍ଚ୍ଚକୁ ଯାଉଛୁ, ବାକ୍ୟ ଶୁଣୁଛୁ, କିନ୍ତୁ ଆମେ ଯୀଶୁଙ୍କୁ ଆଜି ବିଶ୍ୱାସ କରିଛୁ କି? ଆମେ ଯୀଶୁଙ୍କୁ ବିଶ୍ୱାସ ନ କରିନାହୁଁ ବୋଲି ଏକା ଆଜି ଆମେ କ'ଣ କରୁଛୁ? ଆମେ ଚର୍ଚ୍ଚ ଯାଇ ମଧ୍ୟ ଆମେ କ'ଣ କରୁଛୁ? ଆମେ ଭାଙ୍ଗ ଖାଉଛୁ। ଆମେ ଚର୍ଚ୍ଚ ଯାଇ ମଧ୍ୟ ଆମେ କ'ଣ କରୁଛୁ? ଆମେ ସିଗାରେଟ୍ ପିଉଛୁ। ଆମେ ଚର୍ଚ୍ଚକୁ ଯାଇ ମଧ୍ୟ ଆମେ କ'ଣ କରୁଛୁ? ଆମେ ମଦ ପିଉଛୁ। ଆମେ ଚର୍ଚ୍ଚକୁ ଯାଇ ମଧ୍ୟ ଆମେ ଗଞ୍ଜାଇ ଟାଣୁଛୁ। ଆମେ ଚର୍ଚ୍ଚକୁ ଯାଇ ମଧ୍ୟ ଆମେ ସିନେମା ଯାଉଛୁ। ଆମେ ଚର୍ଚ୍ଚକୁ ଯାଇ ମଧ୍ୟ ମର୍ଡର କରୁଛୁ। ଚର୍ଚ୍ଚକୁ ଯାଇ ମଧ୍ୟ ଗୁଡ଼ାଏ ପାପ ଆମେ କରୁଛୁ। କାହିଁକି କରୁଛୁ? ସତ୍ୟ ଯୀଶୁଙ୍କୁ ଏବେ ମଧ୍ୟ ଆମେ ଜାଣିନୁ। ସେଥିପାଇଁ ଆମେ କ'ଣ କରୁଛୁ? ଏ ପ୍ରକାର ସବୁ ପାପ ଆମେ କରୁଛୁ। ମାତ୍ର ଯେଉଁ ଦିନ ଆମେ ସତ୍ୟ ଭାବରେ ଯୀଶୁଙ୍କୁ ଜାଣିବୁ, ସେଇଦିନ ଆଉ ପାପ କରିବାକୁ ଆମକୁ ଇଚ୍ଛା ଲାଗିବ ନାହିଁ କି ପାପ ଆମକୁ ଆଉ ଭଲ ଲାଗିବ ନାହିଁ। ସବୁ ସମୟରେ ଆତ୍ମିକ ହେବା ପାଇଁ, ପବିତ୍ର ହେବା ପାଇଁ, ଚର୍ଚ୍ଚ ଯିବା ପାଇଁ, ବାକ୍ୟ ଶୁଣିବା ପାଇଁ ହିଁ ଆମକୁ କ'ଣ ହେବ? ଆମକୁ ଇଚ୍ଛା ଲାଗିବ। ମାତ୍ର ଏ ସମସ୍ତ ବିଷୟ ଆମମାନଙ୍କର ଜୀବନରେ ଯଦି ଦେଖାଯାଉ ବୋଲି କରି ଚାହୁଁଛୁ, ତାହେଲେ ଯୀଶୁଙ୍କୁ ବିଶ୍ୱାସ କରି ତାଙ୍କ ନିକଟବର୍ତ୍ତୀ ହେବା ନିହାତି ଆବଶ୍ୟକ ରହିଛି। ସେ ଆମକୁ ପରିତ୍ରାଣ ଦେବେ ଆଉ ସେ ହିଁ ଏ ସବୁ ପାପରୁ ମୁକ୍ତ କରି ଆମକୁ କ'ଣ କରିବେ? ତାଙ୍କ ସହିତ ଚାଲିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରିୟମାନେ, ଆସନ୍ତୁ ଆମେ ଆଉ ଗୋଟେ ପଦ ପଢ଼ିବା, ଯାହା ଲେଖା ଅଛି ପ୍ରଥମ ତିମୋଥି 1 ଅଧ୍ୟାୟ ତାର 15 ପଦରେ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏଇ ବାକ୍ୟ ବିଶ୍ୱାସ। ପ୍ରିୟମାନେ, ଏଇ ବାକ୍ୟକୁ ଆମେ ବିଶ୍ୱାସ କରିବା ନିହାତି ଆବଶ୍ୟକ ରହିଛି। କେମିତି ବିଶ୍ୱାସ କରିବାର ଅଛି? ଯେ ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ, ଏଇ ବାକ୍ୟକୁ ଆମେ ବିଶ୍ୱାସ କରିବା ନିହାତି ଆବଶ୍ୟକ ରହିଛି। ଆଉ ଯେଉଁଦିନ ଏଇ ବାକ୍ୟକୁ ଆମେ ସତ୍ୟ ଭାବରେ ବିଶ୍ୱାସ କରିବୁ, ସେଇଦିନ ଆମେ ପରିତ୍ରାଣ ପାଇବୁ। ସେଇଦିନ ଆମେ ପ୍ରଭୁଙ୍କର ସହିତ ଚାଲିବାକୁ ଆମେ ଇଚ୍ଛା କରିବୁ। ସେଇଦିନ ଆମେ ସତ୍ କଥା କହିବାକୁ ଆମେ ଇଚ୍ଛା କରିବୁ। କେତେବେଳେ ଆଉ ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ, କେବଳ ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଥିଲେ ବୋଲି ଯେତେବେଳେ ଆମେ ବିଶ୍ୱାସ କରିବୁ, ସେଇ ସମୟରେ ହିଁ ଆମେ କ'ଣ କରିବୁ? ଆମେ ପରିତ୍ରାଣ ପାଇବୁ। ସେଇ ବାକ୍ୟ ଲେଖାଯାଇଛି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏଇ ବାକ୍ୟ ବିଶ୍ୱାସ ଓ ସର୍ବତ ଭାବରେ ଗ୍ରହଣ ଯୋଗ୍ୟ। ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଯେତେବେଳେ ମୁଁ ପରିତ୍ରାଣ ପାଇନଥିଲି, ଯେତେବେଳେ ମୁଁ ଯୀଶୁଙ୍କୁ ଜାଣିନଥିଲି, ସେ ସମୟରେ ମୁଁ ଅନେକ ପାପ ମୁଁ କରିଛି। ମୁଁ ଯୀଶୁଙ୍କର କଥା କହୁଥିବା ଲୋକମାନଙ୍କୁ ବାନ୍ଧିକିନା ଜେଲକୁ ନେଇଛି, ସେମାନଙ୍କୁ ମାରିଛି, ସେମାନଙ୍କୁ ତାଡ଼ନା କରିକିନା ମୁଁ ଅନେକ ପାପ କରି ଏଇ ଜଗତରେ ମୁଁ ଥିଲି। କାହିଁକି ପାପ କରୁଥିଲି? ମୁଁ ଯୀଶୁଙ୍କୁ ଜାଣିନଥିଲି, ଯୀଶୁ ତ୍ରାଣକର୍ତ୍ତା ବୋଲି ଜାଣିନଥିଲି। ସେଥିପାଇଁ ମୁଁ ପାପ କରି କ'ଣ ହେଇଥିଲି? ମୁଁ ଏ ଜଗତରେ ମୁଁ କ'ଣ କଲି? ମୁଁ ଗୋଟେ ପାପୀ ହେଇକିନା ଥିଲି ଆଉ ସେଇ ପାପୀମାନଙ୍କର ଭିତରେ ମୁଁ ପ୍ରଧାନ ପାପୀ ବୋଲି କହୁଛନ୍ତି। କେ? ପାଉଲ କହୁଛନ୍ତି। ପ୍ରିୟମାନେ, ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ଗୌରବ ହେଉ। ପ୍ରିୟମାନେ, ଆଉ ଯେତେବେଳେ ଯୀଶୁଙ୍କୁ ଆମେ ଜାଣିଦେବୁ ଆଉ ଯୀଶୁଙ୍କୁ ଜାଣିଲା ପରେ ଆଉ ଆମକୁ ପାପ କରିବାକୁ ଇଚ୍ଛା ଲାଗିବ ନାହିଁ। ଆମକୁ ପାପ ଛାଡ଼ବାକୁ ଇଚ୍ଛା ଲାଗିବ ଆଉ ଅନ୍ୟାୟ ଛାଡ଼ବାକୁ ଇଚ୍ଛା ଲାଗିବ। ଦୁର୍ନୀତି କରିବାକୁ ଆଉ ଇଚ୍ଛା ଲାଗିବ ନାହିଁ କି ଅନ୍ୟାୟ କରିବାକୁ ଇଚ୍ଛା ଲାଗିବ ନାହିଁ। ସବୁ ସମୟରେ ଆମେ ସତ୍ କହିବା କଥା କହିବାକୁ ଇଚ୍ଛା ଲାଗିବ ଆଉ ସବୁ ସମୟରେ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗିବ। ସବୁ ସମୟରେ ଚର୍ଚ୍ଚ ଯିବାକୁ ଇଚ୍ଛା ଲାଗିବ ଆଉ ସବୁ ସମୟରେ ପ୍ରଭୁଙ୍କ ସହିତ ଚାଲିବାକୁ ହିଁ ଆମକୁ ଇଚ୍ଛା ଲାଗିବ। କେତେବେଳେ ପରିତ୍ରାଣ ପାଇଲେ, କେତେବେଳେ ଯୀଶୁ ହିଁ ପରିତ୍ରାଣ ଦିଅନ୍ତି ବୋଲି ଆମେ ବିଶ୍ୱାସ କଲେ, ସେହି ସମୟରେ ଆମେ କ'ଣ ହେବୁ? ଏଇ ଜଗତର ପ୍ରତ୍ୟେକ ପାପ ଠାରୁ ଆମେ ମୁକ୍ତ ହେବୁ। ଆଉ ସେଇ ବାକ୍ୟ ସ୍ଥାନ କୁହାଯାଉଛି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ। ଏଟାକୁ ସମ୍ପୂର୍ଣ୍ଣ ଭାବରେ କେହି ବିଶ୍ୱାସ କଲେ? ପାଉଲ ବିଶ୍ୱାସ କଲେ ନାଇଁ, ଯେଉଁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ, ସେ ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଥିଲେ ଆଉ ସେ ହିଁ ଲୋକମାନଙ୍କୁ ପାପରୁ ମୁକ୍ତ କରିଛନ୍ତି ଆଉ ସେମାନଙ୍କୁ ପରିତ୍ରାଣ ଦେଇ ସେମାନଙ୍କୁ ଆତ୍ମିକ କରିଛନ୍ତି। ଏଇଟା ପାଉଲ ବିଶ୍ୱାସ କଲେ। ଆଉ ଯେଉଁଦିନ ସେ ବିଶ୍ୱାସ କଲେ, ତାଡ଼ନା କରବାଟା ସେ ଛାଡ଼ିଦେଲେ। ଆଉ ଯେଉଁଦିନ ସେ ଯୀଶୁଙ୍କୁ ବିଶ୍ୱାସ କଲେ, ଲୋକମାନଙ୍କୁ ବାନ୍ଧି କରି ଜେଲକୁ ନେବାଟା ମଧ୍ୟ ସେ ଛାଡ଼ିଦେଲେ ପ୍ରିୟମାନେ। ଆଉ ସେ ଦର୍ଶନ ପାଇଲେ ଆଉ ପ୍ରଭୁଙ୍କର ସହିତ ଚାଲିବା ପାଇଁ ସେ ପ୍ରସ୍ତୁତ ହେଲେ। ଆଉ ସେ କ'ଣ କଲେ? ସବୁ ସମୟରେ ସତ କଥା କହିବା ପାଇଁ ସେ ପ୍ରସ୍ତୁତ ହେଲେ। ପରିତ୍ରାଣ ପାଇଲା ପରେ ଆମକୁ କୌଣସି ପାପ ମଧ୍ୟ ଆମକୁ ଭଲ ଲାଗିବ ନାହିଁ। ପରିତ୍ରାଣ ପାଇଲା ପରେ ଆଉ କୌଣସି ଶୈତାନ କୌଣସି ପ୍ରକାର ପାପରେ ଆମକୁ ପକାଇ ପାରିବ ନାହିଁ ସେ। କାହିଁକି? ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଆମେ କାହା ସହିତ ଚାଲୁଛୁ? ଆମେ ଯୀଶୁଙ୍କ ସହିତ ଚାଲୁଛୁ। ସେଥିପାଇଁ ଆଉ ଆମକୁ ପାପ ଭଲ ଲାଗିବ ନାହିଁ କି ଅନ୍ୟାୟ ମଧ୍ୟ କରବାଟା ଆଉ ଭଲ ଲାଗିବ ନାହିଁ। ସେଇଟା ସେ କହୁଛନ୍ତି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏଇ ବାକ୍ୟ ବିଶ୍ୱାସ, ଏଇ ବାକ୍ୟକୁ ସମସ୍ତେ ବିଶ୍ୱାସ କରିବା ନିହାତି ଆବଶ୍ୟକ ରହିଛି। ଯଦି ଆମେ ଏଇ ବାକ୍ୟକୁ ବିଶ୍ୱାସ କରିବୁ ନାହିଁ, ତାହେଲେ ପରିତ୍ରାଣରୁ ଆମେ ଦୂରରେ ଥିବୁ ସେ। ଆଉ ଯେଉଁଦିନ ଆମେ ଏଇ ବାକ୍ୟକୁ ଆମେ ସର୍ବତ ଭାବରେ ବିଶ୍ୱାସ କରିବୁ ଆଉ ଗ୍ରହଣ କରିବୁ, ସେଇଦିନ ଆମେ କ'ଣ ହେବୁ? ଆମେ ପରିତ୍ରାଣ ପାଇବୁ। ଆଉ ପରିତ୍ରାଣ ପାଇଲା ପରେ ପାପରୁ ମଧ୍ୟ ମୁକ୍ତ ହେବୁ। ଆଉ ମୁକ୍ତ ହେଲା ପରେ ଆମେ ପ୍ରଭୁଙ୍କର ସହିତ ମଧ୍ୟ ଚାଲିବା ପାଇଁ ଆମେ ପ୍ରସ୍ତୁତ ହେବୁ। ଜଗତରେ ଅବତୀର୍ଣ୍ଣ ହେଲେ, ଏଇ ବାକ୍ୟ ବିଶ୍ୱାସ ସର୍ବତ ଭାବେ ଗ୍ରହଣ ଯୋଗ୍ୟ। ଏଇ ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ ବୋଲି କହୁଛନ୍ତି। ପ୍ରିୟମାନେ, ପରିତ୍ରାଣ ପାଇଗଲା ପରେ ଆଉ ମୁଁ ପାପୀ ନାହିଁ ବୋଲି କରି କହିହେବ ନାହିଁ। ମୁଁ ବଡ଼ ପାପୀ ବୋଲି କହିବୁ। ମୁଁ ବଡ଼ ପାପ କରୁଥିଲି ଆଉ ମୁଁ ସମସ୍ତଙ୍କର ଆଗରେ ଗୋଟେ ବଡ଼ ପାପୀ ହେଇକିନା ମୁଁ ଜୀବନଯାପନ କଲାବେଳେ ପ୍ରଭୁ ମୋତେ କ'ଣ କଲେ? ପରିତ୍ରାଣ ଦେଲେ। ପ୍ରଭୁ ମୋତେ ସେ ପାପରୁ ମୁକ୍ତ କଲେ ଆଉ ମୋତେ ପବିତ୍ର କଲେ। ପ୍ରିୟମାନେ, ଆଉ ମିଛ କଥା କହିବାକୁ ଇଚ୍ଛା ଲାଗିବ ନାହିଁ, ସତ କଥା ହିଁ କହିବାକୁ ଇଚ୍ଛା ଲାଗିବ। ଆଉ ପାଉଲ ମଧ୍ୟ କ'ଣ କରୁଛନ୍ତି? ମୁଁ ତାଙ୍କର ବାକ୍ୟକୁ ମୁଁ ବିଶ୍ୱାସ କଲି ଆଉ ଯେଉଁଦିନ ମୁଁ ତାଙ୍କୁ ବିଶ୍ୱାସ କଲି, ସେଦିନ ମୋତେ ସେ କ'ଣ କଲେ? ପରିତ୍ରାଣ ଦେଲେ। ଆଉ ପରିତ୍ରାଣ ପାଇଲା ପରେ ପାଉଲ କ'ଣ କରୁଛନ୍ତି? ଶେଷ ପର୍ଯ୍ୟନ୍ତ ସେ ପ୍ରଭୁଙ୍କର ସହିତ ଚାଲିଛନ୍ତି। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ଏଇ ଯେଉଁ ବାକ୍ୟ ଲେଖାଯାଇଛି, ଏଇ ବାକ୍ୟକୁ ବିଶ୍ୱାସ କରିବା ନିହାତି ଆବଶ୍ୟକ ରହିଛି। ଆଉ ଯେଉଁଦିନ ଆମେ ଯୀଶୁଙ୍କର ବାକ୍ୟକୁ ଆଉ ଯୀଶୁଙ୍କୁ ଆମେ ବିଶ୍ୱାସ କରିବୁ ଯେ ଏଇ ବ୍ୟକ୍ତି ହିଁ ଆମକୁ ପରିତ୍ରାଣ ଦେବେ ବୋଲି ବିଶ୍ୱାସ କରିବୁ, ସେଇ ଦିନଠୁ ଆମେ କ'ଣ କରିବୁ? ଆମେ ଯେତେ ବଡ଼ ପାପରେ ପଡ଼ିଥିଲେ ମଧ୍ୟ ପ୍ରଭୁ କ'ଣ କରନ୍ତି? ଆମକୁ ପାପରୁ ମୁକ୍ତ କରନ୍ତି ଆଉ ପରିତ୍ରାଣ ଦିଅନ୍ତି। ଆଉ ପରିତ୍ରାଣ ଦେଲା ପରେ ତାଙ୍କର ପବିତ୍ର ଆତ୍ମା ଦେଇ ତାଙ୍କ ସହିତ ଚାଲିବା ପାଇଁ ସେ ସାହାଯ୍ୟ କରନ୍ତି। ପ୍ରିୟମାନେ, ଆଜି ଯଦି ମୁଁ ପ୍ରଭୁଙ୍କର ସହିତ ଯଦି ମୁଁ ଚାଲୁଛି, ତାହେଲେ ତାଙ୍କର ଦୟା ଆଉ ତାଙ୍କର ଅନୁଗ୍ରହ ଦ୍ୱାରା ଆଉ ତାଙ୍କର ପବିତ୍ର ଶକ୍ତି ଆଉ ଶକ୍ତି ଆଉ ସାହାଯ୍ୟ ଦ୍ୱାରା ଆଜି ମୁଁ ପ୍ରଭୁଙ୍କର ସହିତ ଚାଲୁଛି ଆଉ ଆଗକୁ ମଧ୍ୟ ଚାଲିବି। ପ୍ରଭୁ ମୋତେ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ। ପ୍ରିୟମାନେ, ପ୍ରଭୁ ଯଦି ମୋତେ ସାହାଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ତାଙ୍କ ସହିତ ଚାଲିବା ପାଇଁ ସେ ସାହାଯ୍ୟ କରିବେ। ଯଦି ମଧ୍ୟ ଆପଣମାନେ ପରିତ୍ରାଣ ପାଇନାହାନ୍ତି, ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ଆଜି ମଧ୍ୟ ଯଦି ଯୀଶୁଙ୍କ ଠାରୁ ଆପଣମାନେ ଅଲଗା ଅଛନ୍ତି, ଚର୍ଚ୍ଚ ଠାରୁ ଅଲଗା ଅଛନ୍ତି, ସହଭାଗିତା ଠାରୁ ଅଲଗା ଅଛନ୍ତି, ଦୟାକରି ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଆଉ ଯୀଶୁଙ୍କ ନିକଟକୁ ଆସନ୍ତୁ। ସେ ଆପଣମାନଙ୍କୁ ପରିତ୍ରାଣ ଦେବେ ଆଉ ପବିତ୍ର ଆତ୍ମା ଦେଇ ତାଙ୍କ ସହିତ ଚାଲିବା ପାଇଁ ସେ ସାହାଯ୍ୟ କରିବେ। ପ୍ରଭୁ ଆସନ୍ତୁ, ଏଇ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।